ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ପ୍ରଥମ ଓଡିଆଇ ମ୍ୟାଚ୍ରେ ଭାରତର ହୋଇଛି ଦମଦାର ବିଜୟ। 20 ତାରିଖରେ ହୋଇଥିବା ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 44 ଓଭର 3ଟି ବଲ୍ରେ 227 ରନ୍ ସଂଗ୍ରହ କରିଥିଲା 10ଟି ୱିକେଟ୍ ହରାଇ। କିନ୍ତୁ ନ୍ୟୁଜିଲାଣ୍ଡ କେବଳ 40 ଓଭର 4ଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଯାଇଛି ଏବଂ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 168 ରନ୍ କରିଥିବା ବେଳେ ଭାରତଠାରୁ 59 ରନ୍ର ପରାଜୟ ହୋଇଛି। ତା ସହିତ ଶେଫାଲି ବର୍ମା ଏହି ମ୍ୟାଚ୍ରେ ପ୍ଲେୟର ଅଫ୍ the match ହୋଇଥିବା ବେଳେ ଜବରଦସ୍ତ ରେକର୍ଡ କରି ଆସିଛନ୍ତି ବହୁ ଖେଳାଳି। ତେଜଲ ଏହି ମ୍ୟାଚ୍ରେ 64 ବଲ୍ରେ 42 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ ତିନୋଟି ଚୌକା ମାରିଥିବା ସମୟରେ କୌଣସି ଛକା ମାରିନଥିଲେ। ଦୀପ୍ତି ଶର୍ମା 51 ବଲ୍ରେ 41 ରନ୍ ସଂଗ୍ରହ କରିଥିବା ସମୟରେ ଦୁଇଟି ଚୌକା ସାଙ୍ଗକୁ ଗୋଟିଏ ଜବରଦସ୍ତ ଛକା ମାରିଥିଲେ ଏହି ମ୍ୟାଚ୍ରେ। ଶେଫାଳି ବର୍ମା 22 ବଲ୍ରେ 33 ରନ୍ ସଂଗ୍ରହ କରିଥିବା ସମୟରେ ପାଞ୍ଚଟି ଚୌକା ସାଙ୍ଗକୁ ଗୋଟିଏ ଛକା ସହିତ ଜବରଦସ୍ତ ପାରି ଖେଳିଥିଲେ। ଏହିପରି ଭାବେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ୱିକେଟ୍ କଥା ନଜର ପକାଇଲେ, ରାଧା ୟାଦବ 8 ଓଭର 4ଟି ବଲ୍ କରିଥିବା ସମୟରେ ତିନୋଟି ୱିକେଟ୍ ସଂଗ୍ରହ କରିଥିଲେ। ତା ସହିତ ଜବରଦସ୍ତ ପାରି ମଧ୍ୟ ଖେଳିଥିଲେ। ଏହିପରି ଭାବେ ପ୍ରଥମ ରନ୍ର 59 ରନ୍ରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ମହିଳା କ୍ରିକେଟ୍ ଦଳ ଏବଂ 27 ତାରିଖରେ ହେବାକୁ ଯାଉଛି ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ଟି ବିଜୟ ପରେ ଭାରତ ସିରିଜ୍ ହାତେଇବାକୁ ଯିବ।